ସୋ ବୋର୍ଡ ପକ୍ଷରୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା କି 7:30 ବେଳେ ପିଲାମାନେ ଏଣ୍ଟ୍ରି କରିବେ ଏବଂ ବୋର୍ଡ ସ୍କୁଲରେ ମଧ୍ୟ ସେ 7:30 ସମୟରେ ହିଁ ପିଲାମାନେ ଏଣ୍ଟ୍ରି କରିଛନ୍ତି, ଯେହେତୁ 8:15 ଭିତରେ ସମୟ ସୀମା ରଖାଯାଇଛି, 8:15 ଭିତରେ ହିଁ ଗେଟ୍ ଖୋଲା ରହିବ ଏଣ୍ଟ୍ରି କରିବା ପାଇଁ। ତେଣୁ ଆଉ କିଛି ସମୟ ଅପେକ୍ଷା ରହିଛି, ଗେଟ୍ ଖୋଲା ମଧ୍ୟ ରହିଛି, ପିଲା ଗୋଟେ ଗୋଟେ ଆସୁଛନ୍ତି ଏବଂ ଅନେକ ପିଲା ପ୍ରବେଶ କରିସାରିଛନ୍ତି, ପରୀକ୍ଷା ହଲ୍ରେ ବସିସାରିଛନ୍ତି। ଏବଂ ଯେହେତୁ ଆଜି ପ୍ରଥମ ଦିନ ପରୀକ୍ଷା ରହିଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର କିଭଳି ପରୀକ୍ଷାକୁ ଚଳିଚାଳନା କରାଯାଏ ସେଥିପାଇଁ ବୋର୍ଡ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଏ। ଯେମିତି ଆପଣ ଜାଣିଛନ୍ତି, 560,000 ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି ଏବଂ 3,027 ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି ଏବଂ ପ୍ରଶ୍ନପତ୍ର ମଧ୍ୟ ନୋଡାଲ ସେଣ୍ଟର ପହଞ୍ଚି ସାରିଥିଲା ଏବଂ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 15 ମିନିଟ୍ ପୂର୍ବରୁ ପହଞ୍ଚିବ ବୋଲି ଯେଉଁ ସମୟ ଧାର୍ଯ୍ୟ କରିଥିଲା ତାହା ମଧ୍ୟ ସଠିକ୍ ଭାବେ କରାଯାଇଛି। ତେଣୁ ଆଉ କିଛି ସମୟ ଅପେକ୍ଷା ପରୀକ୍ଷା ଆରମ୍ଭ ହେବ, ଯେଉଁ ସମୟ ଦିଆଯାଇଛି ଓଏମ୍ଆର୍ ସିଟ୍ 8:30 ଦିଆଯିବ ଏବଂ 9:00 ବେଳେ ଦିଆଯିବ ପ୍ରଶ୍ନପତ୍ର ଦିଆଯିବ। ତେଣୁ ସେ ସମୟ ଧାର୍ଯ୍ୟ ସମୟ ଅନୁସାରେ ହିଁ ସମସ୍ତ ପ୍ରକ୍ରିୟା କରାଯିବ। କିନ୍ତୁ ଯେହେତୁ ଆଜି ଏମ୍ଆଇଏଲ୍ ପରୀକ୍ଷା ରହିଛି ଏବଂ ପିଲାମାନେ ବେଶ୍ କନଫିଡେଣ୍ଟ ଅଛନ୍ତି, ଯେହେତୁ ବର୍ଷ ସାରା ପାଠ ପଢ଼ିଥିଲେ ଏବଂ ଆଜି ପରୀକ୍ଷା ଦେଉଛନ୍ତି, ସମସ୍ତ କନଫିଡେନ୍ସ। ଆମେ ବୋର୍ଡ ସ୍କୁଲ୍ ଅଛୁ, ବୋର୍ଡ ସ୍କୁଲ୍ ଚିତ୍ର ମଧ୍ୟ ଆପଣ ଦେଖେଇବେ। ଦେଖନ୍ତୁ ବୋର୍ଡ ସ୍କୁଲ୍ ଯେତେବେଳେ ପିଲାମାନେ ପହଞ୍ଚିଥିଲେ, ଯେଉଁ ଟିଚର୍ମାନେ ରହିଥିଲେ ସେମାନେ ଫୁଲ ଚନ୍ଦନ ଦେଇକି ପିଲାମାନଙ୍କୁ ସ୍ୱାଗତ କରିଥିଲେ ଏବଂ ପିଲାମାନେ କିଭଳି ଶାନ୍ତି ଶୃଙ୍ଖଳାରେ ପ୍ରବେଶ କରିବେ ଏବଂ ତାଙ୍କର ପରୀକ୍ଷା ମଧ୍ୟ ଆଜି ଦେବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବୋର୍ଡ ସ୍କୁଲ୍ରେ। ଏବଂ ବୋର୍ଡ ସ୍କୁଲ୍ରେ ଯେଉଁ ସେଣ୍ଟର ଦୁଇଟି କରାଯାଇଛି, ଦୁଇଟି ସ୍କୁଲ୍ର ସେଣ୍ଟର କରାଯାଇଛି, ପିଲାମାନେ ସମସ୍ତେ ପ୍ରବେଶ କରିଚାଲିଛନ୍ତି ଏବଂ ଗୋଟିଏ ଗୋଟିଏ ପିଲା ଏବେ ବି ଆସୁଛନ୍ତି। ଏବଂ ଯେହେତୁ ସମୟ ରହିଛି 8:15 ଭିତରେ ପିଲାମାନେ ପ୍ରବେଶ କରିବେ, ତେଣୁ ଗୋଟିଏ ଗୋଟିଏ ପିଲା ମଧ୍ୟ ଏବେ ପ୍ରବେଶ କରୁଛନ୍ତି। 8:30 ବେଳେ ଓଏମ୍ଆର୍ ସିଟ୍ ଦିଆଯିବ, ତେଣୁ ତାଙ୍କୁ ମଧ୍ୟ କୁହାଯାଉଛି ରୋଲ୍ ନମ୍ବର ଅନୁସାରେ କିଏ କେଉଁ ହଲ୍କୁ ଯିବ ତାକୁ ମଧ୍ୟ ଏଇଠୁ ଗାଇଡ଼ କରାଯାଉଛି। ତେଣୁ ପିଲାମାନେ କିଭଳି ଯାଇପାରିବେ ସେ ହଲ୍ ଭିତରୁ ତାଙ୍କୁ ମଧ୍ୟ ଟିଚର୍ମାନେ ଗାଇଡ଼ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଆଜି ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି ଏବଂ ସବୁଠୁ ଖାସ କରିକି କିଭଳି ତ୍ରୁଟି ନ ହେବ, ବିଶେଷ କରି ପ୍ରଶ୍ନପତ୍ର ଭାଇରାଲ୍ କିପରି ନ ହେବ, ସେଥିପାଇଁ କୌଣସି ବି ଇନଭିଲେଟର୍ ରହିଛନ୍ତି, ସେ ଯେଉଁମାନେ ରହିଛନ୍ତି ସେମାନେ ମୋବାଇଲ୍ ନେଇପାରିବେ ନାହିଁ। ଏବଂ ଯେଉଁ ଆପଣ କହୁଥିଲେ ସିସି କ୍ୟାମେରା କଥା କହୁଥିଲେ ଏବଂ ଏଆଇ କ୍ୟାମେରା କଥା କହୁଥିଲେ, ସିସି କ୍ୟାମେରା ଲାଇଭ୍ ସିସି କ୍ୟାମେରା ଠୁ ଏଆଇ କ୍ୟାମେରା, ଯେଉଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କ୍ୟାମେରା ରହିଛି, ତାର କମାଣ୍ଡ କଣ୍ଟ୍ରୋଲ ରୁମ୍ ମଧ୍ୟ ବୋର୍ଡ କାର୍ଯ୍ୟାଳୟ ରହିଛି ଏବଂ ପୁରା ପରୀକ୍ଷା କେନ୍ଦ୍ର 3,047 ପରୀକ୍ଷା କେନ୍ଦ୍ର ରହିଛି, ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସିସି କ୍ୟାମେରା ଲଗାଯାଇଛି ଏବଂ ଏଆଇ କ୍ୟାମେରା ଲଗାଯାଇ, ଯଦି କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ହୁଏ, ଯଦି କିଛି କପି କରାଯାଏ, ତାହେଲେ ଏଇଠାରେ ହିଁ ଆଲର୍ଟର ମେସେଜ୍ ଆସିବ, ଏଠାରେ ହିଁ ତାଙ୍କୁ କଣ୍ଟାକ୍ଟ କରାଯିବ, ଯୋଗାଯୋଗ କରାଯିବ, ଯେଉଁଠୁ ସେଭଳି ଦେଖା ଦୃଷ୍ଟି ଆସେ ସେ ତାକୁ କଣ୍ଟାକ୍ଟ କରାଯିବ। ଏବଂ ଯଦି କୌଣସି ଜାଗାରେ ଇନଭିଜିଲେଟର୍ ହୁଅନ୍ତୁ ବା କେହି ଏଭଳି କାମ କରୁଥାନ୍ତି ବା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।